ବିଜେଡି କୁ ଲାଗିଛି ଶକ୍ତ ଧକ୍କା। ଦଳ ଛାଡିଲେ ବିଜେଡି ଯୁବନେତା ନାରାୟଣ ଲୁହା। ବୀରମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ଥିଲେ ନାରାୟଣ ଲୁହା। ନାରାୟଣଙ୍କ ସହ ତାଙ୍କ ଧର୍ମପତ୍ନୀ ତଥା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଶାନ୍ତି ଲୁହାଙ୍କ ସମେତ ବ୍ଲକ ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ ତଥା ବହୁ କର୍ମକର୍ତ୍ତା ବିଜେଡିରୁ ସାମୂହିକ ଇସ୍ତଫା ଦେଇଛନ୍ତି। ଏନେଇ ସେମାନେ ତାଙ୍କ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିବା ସୂଚନା ଦେଇଛନ୍ତି। ନାରାୟଣ ଲୁହା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଟିକେଟ ଆଶାୟୀ ଥିଲେ, ତେବେ ବିଜେଡି ପୁଣି ଥରେ ଏଠାରେ ବିଧାୟକ ପଦ୍ମନାଭ ବେହେରାଙ୍କୁ ପ୍ରାର୍ଥୀ କଲା ପରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ସେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ ହେଁ ସମର୍ଥକଙ୍କ ମତାମତ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଯେ ଆମର ବୀରମହାରାଜପୁର ଉଲୁଣ୍ଡା ଏବଂ ବିନକାର ପ୍ରତ୍ୟେକ ଲୋକ ମୋତେ ଚାହୁଁଥିଲେ ପ୍ରାର୍ଥୀ ହେବାର ଲାଗି ବିଜୁ ଜନତା ଦଳ ତରଫରୁ ମୁଁ ସେ ସମୟରେ ବୁଲୁଥିଲି। ଆର୍ ପ୍ରତ୍ୟେକ ଲୋକର ଇଚ୍ଛା ଥିଲା କି ଲୋକାଲ ପ୍ରାର୍ଥୀ କରାଯାଉ, ବିଦେଶୀ ଲୋକ ହଟାଯାଉ। କିନ୍ତୁ ଆଜି ଦୁଃଖର ବିଷୟ, ଯେତେବେଳେ ସମସ୍ତଙ୍କର ଦସ୍ତଖତ ଦେଇକି ପାଖାପାଖି 10,000 ଉର୍ଦ୍ଧ ଦସ୍ତଖତ ଏବଂ ସମସ୍ତ ସର୍ବସମ୍ମତିମାନଙ୍କର ମତାମତ ଦେଇ ସାରିଲା ପରେ ବି ଆଜି ଆମକୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଛି, ମୋତେ ଟିକେଟ୍ ନାଇଁ ଦେଇଛନ୍। ଆଉ ସେଥିର୍ ଲାଗି ମୁଁ ଦଳ ଛାଡ଼ବାର୍ ଲାଗି ବାଧ୍ୟ ହେଇଛି। କାଲି ଆମେ ଲୋକମାନଙ୍କର ସାଙ୍ଗେ ଅଛନ୍, ଲୋକମାନେ ତାଙ୍କୁ ଭଲ ନାଇଁ ପାଇବାର, ବିଦେଶୀକି ନେଇ ରଖବାର ଲାଗି ନେଇଛେ ହେବାର। ତ ବିଦେଶୀ ହଟାଉ ଯେଉଁ ନାରାରେ ଦିଆଯାଇଥିଲା, ସେ ନାରାରେ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ ଅଛେ ଏବଂ ଲୋକମାନଙ୍କର ସାଙ୍ଗେ ଯେହେତୁ ଅଛେ, ଲୋକମାନଙ୍କର ମତାମତ ନେଇକିରି ମୋର ନିଜ ବ୍ୟକ୍ତିଗତ ମତାମତ ନେଇକିରି ଆଜି ବିଜୁ ଜନତା ଦଳକୁ ମୁଁ ଆଜି ଛାଡ଼ିଛେ। ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ମା ମାଟିରେ ବିକାଶ ଲାଗି ଯେଉଁ ନାରା ଥିଲା ସେ ନାରା ସାଙ୍ଗେ ମୁଁ ଜଡ଼ିତ ହେବି ଏବଂ ବୀରମହାରାଜପୁର ଉନ୍ନତି ସାଙ୍ଗେ ଯାହା କହିବେ ଜନତା ଦଳର ମୋ ସମର୍ଥକ ସେ ତାଙ୍କ କଥା ମାନିକି ଚଲେଇବି। ସାର୍ ଦେଖୁନ୍, ବୀରମହାରାଜପୁର ଏଥର ତତି ଯାଇଛି, ଯିଏ ନିଜର ଅଞ୍ଚଳର ବିକାଶ ଲାଗି ସେ ବାହାରିଛନ୍, ଆଞ୍ଚଳିକ ଲୋକ ସେମାନେ ଚାହିଁଛନ୍। ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବା, ତାହାକି ଆମେ ବିଲକୁଲ ବିଦେଶୀ ଲୋକ କେନିକି ଢୁକାଇ ଦେଇଛୁ। ବିଜୁ ଜନତା ଦଳ କୌଣସି କର୍ମକର୍ତ୍ତା ଯେଉଁ ଅଛନ୍, ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କେ ବିଲକୁଲ ନାଇଁ ଢୁକାଯାଏ ବୀରମହାରାଜପୁରକେ। ଏବଂ ନିଶ୍ଚିତ ମାତ୍ରାରେ ଅଞ୍ଚଳର ବିକାଶ ଲାଗି ଆମେ ସମସ୍ତେ ଆଗକେ ଆସମୁ, ଲଢ଼ମୁ। ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ 15 ବର୍ଷ ଲାନ ଜଣେ ବ୍ୟକ୍ତି ଯିଏକି ଆମର ଜିଲ୍ଲା ବାହାରର ଲୋକ, ତାଙ୍କୁ ଆଣିକିନା ବିଜେଡ଼ି ଦଳ ପ୍ରାର୍ଥୀ କରୁଥିଲା, ଆମେ ସମର୍ଥନ ବି କରୁଥିଲୁ। କିନ୍ତୁ ଏଥର ଯେତେବେଳେ ଆମର ଗୋଟେ ମା ମାଟିର ଛୁଆ ବୋଲିକିରି ଆମର ବୀରମହାରାଜପୁରର ଗୋଟେ ଯୁବକ ଯିଏକି ସମାଜସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଡେଡିକେଟେଡ଼ ହେଇକି ଲାଗିଥିଲା, ସେ ତାର୍ ଲାଗି ଆମେ ଟିକେଟ୍ ମାଗୁଥିଲୁ ନାରାୟଣ ଲୁହାର ଲାଗି। ଆଉ ତାର୍ ସମର୍ଥନରେ ଆମ 90 ସମିତି ସଭ୍ୟ ଆଉ ସରପଞ୍ଚମାନଙ୍କର ଭିତରୁ 66 ଜଣ ତାର୍ ସମର୍ଥନରେ ବି ଦତ୍ତକତ ଦେଇକି ଦଳ ସଭାପତିକୁ ପଠାଇଥିଲେ। ଆଉ ବିଗତ ଦିନରେ ଆପଣମାନେ ଦେଖିଥିବେ ଆମ ବହୁତ ବିଶାଳ ରାଲି ମାନ କରାହୋଇଥିଲା, ମହିଳା ସମାବେଶ, ଯୁବକ ସମାବେଶ ସବୁ କରାହୋଇଥିଲା। ଏସବୁ ସତ୍ତ୍ୱେ ବି ବିଜେଡ଼ି ଦଳ ଆମର ଦାବିକେ ପ୍ରତ୍ୟାଖ୍ୟାନ କଲା, ଆଉ ସେଥିର୍ଲାଗି ଆମର ସ୍ୱାଭିମାନକେ ବହୁତ ଗୋଟେ ଜୋର ଠେସ୍ ପହଞ୍ଚିଲା। ଆମେ ଭାବିଲୁ ଯେ ବୋଧହୁଏ ଦଳ କର୍ମୀମାନଙ୍କନୁ ଦୂରେଇ ଗଲାନ, ଆଉ ଦଳରେ ରହିକି କିଛି ଲାଭ ନାହିଁ, ଯେନ୍ ଦଳ ନିଜର କର୍ମୀମାନଙ୍କର କଥା ନାହିଁ ଶୁଣେ ସେ ଦଳରେ ରହିକି ଆଉ କିଛି ଲାଭ ନାହିଁ ବୋଲିକିରି ଆଜି ଅଭିମାନରେ ଆଉ ନିଜର ସ୍ୱାଭିମାନକେ ବଞ୍ଚାବାର୍ ଲାଗି ଆମେ ସମସ୍ତେ ଦଳୀୟ କର୍ମକର୍ତ୍ତା ଯାହା ଥିଲେ ଏବଂ ନିର୍ବାଚିତ ପ୍ରତିନିଧିମାନେ ସବୁ ବିଜୁ ଜନତା ଦଳରୁ ସାମୂହିକ ଭାବରେ ଇସ୍ତଫା ଦେଉଛୁ।